ଜୟ ଜଗନ୍ନାଥ। ଆଜି ଆମେ ମହାପ୍ରଭୁଙ୍କର ଅନ୍ୟ ଏକ ପ୍ରସାଦ ପ୍ରସ୍ତୁତ କରିବା, ତାହା ହେଉଛି ଅଦା ହେଙ୍ଗୁ ଖେଚେଡ଼ି। ଏହି ଅଦା ହେଙ୍ଗୁ ଖେଚୁଡ଼ି ପାଇଁକି ମୁଁ ଏଠାରେ ଗୋଟେ ଡେକ୍ଚି ଗରମ କରୁଛି। ତା ମଧ୍ୟରେ 2 ଚାମଚ ଗୁଆ ଘିଅ ଦେଉଛି। ଏଠାରେ ମୁଁ 1 ଚାମଚ ଜିରା ଦେଉଛି। ଜିରାଟି ମୋର ଏଠାରେ ଭାଜି ହୋଇଗଲାଣି। ତା ମଧ୍ୟରେ କିଛି ହେଙ୍ଗୁ ପକାଉଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି। କିଛି ଅଦା ଛେଚିକି ରଖିଥିଲି, ତା ମଧ୍ୟରେ ପକାଇକି ଭଲ ଭାବରେ ଭାଜୁଛି। ଏଠାରେ ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ମୁଗ ଡାଲିକି ବତୁରେଇକି ରଖିଥିଲି, ତାକୁ ତା ମଧ୍ୟରେ ପକାଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାହାକୁ ଏଠାରେ ମୁଁ ଭାଜୁଛି। ଦେଖନ୍ତୁ, ମୁଗ ଡାଲିଟି ମୋର ଏଠାରେ ଭାଜି ହୋଇଗଲାଣି। ମୁଁ ଏଠାରେ 2 କପ୍ ଅରୁଆ ଚାଉଳକୁ 1 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ତା ମଧ୍ୟରେ ପକାଇକି ଭଲ ଭାବରେ ମିକ୍ସ କରୁଛି। ଅରୁଆ ଚାଉଳ ମୁଗ ଡାଲି ମୋର ମିକ୍ସ ହୋଇଗଲାଣି, ତାହାକୁ ଭଲ ଭାବରେ ଭାଜୁଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ମୋର ଚାଉଳ ହିସାବରେ ମୁଁ ଏଠାରେ 2 ବାଉଲ ପାଣି ଦେଉଛି। ଡେକ୍ଚିଟିର ଢାଙ୍କୁଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ଚାଉଳଟି ମୋର ଫୁଟିଗଲାଣି। ଖେଚୁଡ଼ିଟି ପ୍ରସ୍ତୁତ ହୋଇଗଲାଣି। ତାହାର ଛୁଙ୍କ ପାଇଁକି ମୁଁ ଏଠାରେ କିଛି ଗୁଆ ଘିଅ ନେଉଛି। କିଛି ଅଦାକୁ ଛେଚିକି ରଖିଥିଲି, କିଛି କଞ୍ଚା ଲଙ୍କାକୁ ମୁଁ ଏଠାରେ କାଟିକି ରଖିଥିଲି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। ଏହି ଛୁଙ୍କକୁ ମୁଁ ବନେଇକି ରଖିଥିବା ଖେଚୁଡ଼ି ମଧ୍ୟରେ ଆଡ଼୍ କରୁଛି। 1 ଚାମଚ ଗୁଡ଼କୁ ମୁଁ ତା ମଧ୍ୟରେ ଦେଉଛି ଏବଂ ଭଲ ଭାବରେ ମିକ୍ସ କରୁଛି। ପ୍ରସ୍ତୁତ ହୋଇଗଲା ଆମର ଅଦା ହେଙ୍ଗୁ ଖେଚେଡ଼ି। ଜୟ ଜଗନ୍ନାଥ।